ଦେଖୁଛନ୍ତି ବିନା ପୋଷାକ ଧରି ପୋଲିସ ମାନେ କିଭଳି ଭାବରେ ଅତ୍ୟାଚାର କରିଛନ୍ତି। ଗୃହର ନେତା ଗୃହକୁ ସମ୍ମାନ ଦେଉନାହାନ୍ତି। ଗୃହ ଚାଲିଥିଲା ବେଳେ ସେ କେତେବେଳେ ବମ୍ବେ ଗଲେଣି, କେତେବେଳେ ରାଉରକେଲା ଗଲେଣି। ସେ ବମ୍ବେ ରାଉରକେଲା ଯିବା ପାଇଁ ତାଙ୍କୁ ସମୟ ହେଉଛି, କିନ୍ତୁ ଗୃହକୁ ସମ୍ମାନ ଦେଇକରି ଗୃହରେ ରହିବା ଏଇଟା ସେ କେବେ ଉଚିତ ମନେ କରିନାହାନ୍ତି। ଗୃହର ନେତା ଯଦି ଗୃହକୁ ସମ୍ମାନ ଦେଉନାହିଁ ତାହେଲେ ଗଣତନ୍ତ୍ର କେମିତି ତିଷ୍ଠିବ? ତାଙ୍କର ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ସେ ଠିକ୍ ଭାବରେ, କୌଣସି ଦାୟିତ୍ୱକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ହେଉ କି ସ୍ୱରାଷ୍ଟ୍ରମନ୍ତ୍ରୀ ହିସାବରେ ଦାୟିତ୍ୱ, କୌଣସି ଦାୟିତ୍ୱକୁ ସେ ଠିକ୍ ଭାବରେ ନିର୍ବାହ କରନ୍ତି ନାହିଁ। ଆଜି କୁଆଡ଼େ ଗଲା କେନ୍ଦ୍ର ଅବହେଳା? କେନ୍ଦ୍ର ଅବହେଳା କଥା ତ ଆଉ କହୁନାହାନ୍ତି, କାରଣ କେନ୍ଦ୍ର ଯେତେ ଟଙ୍କା ଦେଉଛି ସେତିକି ଟଙ୍କା ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି, ପଇସା ଫେରିଯାଉଛି। ତ କେନ୍ଦ୍ର ଅବହେଳା ଯେତେବେଳେ ସେମାନେ କଥା କହିପାରୁନାହାନ୍ତି, ଗ୍ୟାସ୍ର କଥା କହୁଛନ୍ତି, ତାପରେ ସେଥିରେ ଟ୍ୟାକ୍ସ କମାଇ ଦିଅନ୍ତୁ ରାଜ୍ୟ ସରକାର, ଶସ୍ତା ହୋଇଯିବ। ଯେଉଁଟା ଆମେ ବିଦେଶ ଉପରେ ନିର୍ଭର କରୁଛୁ ବହୁତ କିଛି କଥା, ସେ ଉପରେ ଅନେକଟା ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କୁ ସୁହେଇବ ସେହି କଥାକୁ ନେଇକରି କହନ୍ତି, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ନୀତି ସେ କେବେ ଅବଲମ୍ବନ କରନ୍ତି ନାହିଁ। ଆମେ ଆମେ ନେବୁ ଓଡ଼ିଶା ସରକାର କେତେ ଟଙ୍କା, କେତେ ତିନି ବର୍ଷରେ ମୁଁ ଦେଇଥିଲି ଆପଣଙ୍କୁ ବିଧାନସଭାରେ ଯେ ତିନି ବର୍ଷରେ କେତେ ଟଙ୍କା ଫେରସ୍ତ ହୋଇଛି, ତାର ବ୍ୟବହାର ନ ହୋଇକିନା, ଏସବୁ ତ କଥା ଅଛି ନା। ଆମେ ଆମେ ତ କହିବୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ରାଜ୍ୟ ସରକାରଙ୍କର ଏଜେନ୍ସି। ଆଜି ଆଜି ଦେଖନ୍ତୁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟର ସଂଖ୍ୟା ସବୁଥିରୁ ଅଧିକ, ମାତୃମୃତ୍ୟୁ ହାର ସବୁଥିରୁ ଅଧିକ, ଶିଶୁ ମୃତ୍ୟୁ ହାର ସବୁଥିରୁ ଅଧିକ। ଓଡ଼ିଶା ତାହେଲେ ବିକାଶ କେଉଁ ଦିଗରେ କଲା ଆମେ ପ୍ରଶ୍ନ କରିବୁନି? କିଏ ନରମ ଆଭିମୁଖ୍ୟ ଦେଖେଇବୁ? ନରମ ଆଭିମୁଖ୍ୟ କୌଣସି କଥା ନାହିଁ, ଆମେ ଆମର କାମରେ ଲାଗିଛୁ। ଏବଂ ଯେଉଁ ଢଙ୍ଗରେ ଯଦି ନରମ ଆକ୍ଷେପ ନରମ ଆଭିମୁଖ୍ୟ ଦେଖାଉଛୁ ତାହେଲେ ଆମେ କ'ଣ ମାଡ଼ ଖାଆନ୍ତୁ? ଆମେ କେସ୍ ଖାଆନ୍ତୁ? ଆମେ ତ ମାଡ଼ କେସ୍ ଖାଉଛୁ ନା। ଦେଖୁଛନ୍ତି ବିନା ପୋଷାକ ଧରି ପୋଲିସ ମାନେ କିଭଳି ଭାବରେ ଅତ୍ୟାଚାର କରିଛନ୍ତି, ଏବଂ ଯଦି ସେମାନେ ସେମାନେ ମାରିଛନ୍ତି ତାଙ୍କ ନାଁରେ ଯଦି ଏଫଆଇଆର୍ ହେଲା ସେଇଟା ଗ୍ରହଣ କରୁନାହାନ୍ତି, କିନ୍ତୁ ଆମେ ଦେଇଥିବା ଏଫଆଇଆର୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କିନ୍ତୁ ତାଙ୍କ ଦେଇଥିବା ଏଫଆଇଆର୍ ଉପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ। ମୁଁ ହସ୍ପିଟାଲକୁ ଯାଇଥିଲି, ଦେଖିଥିଲି ଯେ କେହି ଇଞ୍ଜୁରି ନାହିଁ, ତାଙ୍କ ଭିତରେ ଗପୁଥିଲେ ସେମାନେ, ଏବଂ ଗୋଟେ ମିଥ୍ୟା କେସ୍ ସେମାନେ ଆମର କର୍ମୀ ବୋଲେ, ଏଇଟା ତ ସଂଘର୍ଷ। କେଉଁ ଜାଗାରେ ଆମେ ସାଲିସ୍ କଲୁ? ହଁ, କେଉଁ ଜାଗାରେ ନରମ ଆଭିମୁଖ୍ୟ ଦେଖେଇଲୁ? କୌଣସି ଜାଗାରେ ନରମ ଆଭିମୁଖ୍ୟ ଆମେ ଦେଖେଇଲୁ।